ସମବାୟ ସମିତିରେ ମହାଘୋଟାଲା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଦୁର୍ନୀତି। ପାଖାପାଖି 45 ଲକ୍ଷ ଚଳୁ। କୁଜଙ୍ଗ ବ୍ଲକ କଟକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଅଧୀନ ମହ୍ଲାସାହି ସେବା ସମବାୟ ସମିତିରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ। ଏହି ସମବାୟ ସମିତିରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବ୍ୟାପକ ଘୋଟାଲା ହୋଇଛି। 2020-21 ମସିହାରେ ପ୍ରାକୃତିକ ବିପର୍ଯ୍ୟୟରେ ଯେଉଁ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଥିଲେ ସେମାନଙ୍କ ପାଇଁ ଆସିଥିବା ବୀମା ରାଶି ସେମାନେ ପାଇନାହାନ୍ତି। ପ୍ରକୃତ ଚାଷୀମାନଙ୍କୁ ନ ଦେଇ ସମବାୟ ସମିତି ଅଣଚାଷୀମାନଙ୍କ ନାଁରେ କରିଥିବା ଅଭିଯୋଗ ହୋଇଛି। ତେବେ ଜଣେ ଚାଷୀ ଏନେଇ ଅଭିଯୋଗ କରିବାରୁ ତାଙ୍କୁ ବିଭିନ୍ନ ପ୍ରକାର ଧମକ ମିଳିଛି, ଯାହାକୁ ନେଇ ସେ ଥାନାରେ ଅଭିଯୋଗ କରିଛନ୍ତି। ହଂସୁରା ସମବାୟ ସମିତିକୁ ଆସିଥିଲା 20 ଟଙ୍କା। ଏମାନେ ମ୍ୟାନେଜର ଏବଂ ସେକ୍ରେଟେରୀ, ଏମାନେ ଚଳୁ କରିବା ଅର୍ଥରେ ମାନେ ଏମାନେ 44,67,000 ସେଠୁ କାଟି ଆଣିଲେ, ଯେଉଁ 20 ଟଙ୍କା ରହି ଆଜ୍ଞା। ସେକ୍ରେଟେରୀ ମହୋଦୟ ଶତ୍ରୁଘ୍ନ ବାରିକ କାଟି ଆଣିଲେ, ସେ ପଇସାକୁ ଆଣି ଆମ ଇଠିକା ଲୋକ ଯେଉଁମାନଙ୍କର ଜମି ନାହିଁ ତାଙ୍କୁ ସେଆଡ଼େ ବାଲିକଣି ଜମିରେ ପକାଇ ଭାଗ ଚାଷୀ ହିସାବରେ ପକାଇ ଆତ୍ମସାତ କରିଛନ୍ତି ଆଉ 2021 ଆଜ୍ଞା। କିନ୍ତୁ ଆର ଭିଜିଲାନ୍ସ ମଧ୍ୟ ଜଗତସିଂହପୁର ଭିଜିଲାନ୍ସ ମଧ୍ୟ ତଦନ୍ତ କରିଛନ୍ତି। ଯେଉଁମାନଙ୍କର ଜମି ବାଲିକଣି ପଞ୍ଚାୟତ ଅବା ହଂସୁରା ପଞ୍ଚାୟତ ନାହିଁ ସେମାନଙ୍କର ନାଁକୁ ଦର୍ଜ କରାଯାଇଛି ଫାଇଲ୍ରେ, କିନ୍ତୁ ଯେଉଁମାନେ ପ୍ରକୃତ ବେନିଫିସିଆରୀ ସେମାନେ ପାଇନାହାନ୍ତି। ହଁ, ଅଭିଯୋଗ ଏ ବାବଦରେ ଅନେକ ହେଇଛି, ଅଭିଯୋଗ ହେବା ପରେ ବି ମଧ୍ୟ ସେ ତାକୁ କର୍ଣ୍ଣପାତ କରୁନାହାନ୍ତି। ବିଭିନ୍ନ ପ୍ରକାର ଚାଷୀମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଚାଷୀମାନଙ୍କର ଧାନକୁ ମଣ୍ଡିରେ ଦିଆଯାଇପାରୁନି, ସେମାନେ ହତୋତ୍ସାହିତ ହୋଇ ରହିଲା ବେଳେ ବେପାରୀମାନଙ୍କ ଧାନକୁ ମଣ୍ଡିରେ ଦିଆଯାଉଛି, ସେ ବାବଦରେ ଅନେକ ଅର୍ଥ ଉପାର୍ଜନ କରୁଛନ୍ତି। ଏସବୁ ବହୁତ ପ୍ରକାର ଦୁର୍ନୀତିରେ ସେ ସମ୍ପୃକ୍ତ ଅଛନ୍ତି। ଦୁର୍ନୀତି ନେଇ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିରେ ଅଭିଯୋଗ ହେବା ପରେ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ପରେ ମହ୍ଲାସାହି ସେବା ସମବାୟ ସମିତି କାର୍ଯ୍ୟାଳୟରେ ଅତର୍କିତ ଭାବରେ ଭିଜିଲାନ୍ସ ଅଧିକାରୀ ପହଞ୍ଚି 4 ଘଣ୍ଟାରୁ ଉର୍ଦ୍ଧ ତନାଘନା ଓ ଅଧିକ ତଥ୍ୟ ନିମନ୍ତେ ସମସ୍ତ କର୍ମଚାରୀମାନଙ୍କୁ ପଚରାଉଚରା କରିଥିଲେ। ଅଧିକ ତଥ୍ୟ ପାଇଁ କାର୍ଯ୍ୟାଳୟରୁ ଭିଜିଲାନ୍ସ ଅଧିକାରୀ କିଛି ଜରୁରୀ କାଗଜପତ୍ର ଓ ଚେକ୍ ମଧ୍ୟ ଜବତ କରିଛନ୍ତି। ଅନ୍ୟପଟେ ସମବାୟ ସେବା ସମିତି ସେକ୍ରେଟେରୀଙ୍କୁ ପଚାରିବାରୁ କିଛି ମାତ୍ର ଚାଷୀ ଜାଣିଶୁଣି ହଇରାଣ କରୁଥିବା କହିବା ସହ ଭିଜିଲାନ୍ସ ତଦନ୍ତରେ ସହଯୋଗ କରିବେ ବୋଲି କହିଛନ୍ତି। 4-5 ଜଣ ଆଲିଗେସନ କରିଥିଲେ ଗୋଟେ ଦରଖାସ୍ତରେ, ସେଇ 5 ଜଣଙ୍କୁ ଆଧାର କରି ଭିଜିଲାନ୍ସ ତଦନ୍ତ ମହୋଦୟ ତଦନ୍ତ କରୁଛନ୍ତି, ତେଣୁ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ସେ କଥା ତଦନ୍ତ ପରେ ଜଣାପଡ଼ିବ। ଯାହା ସୁବିଧା ଥିଲା ପାଇନାହାନ୍ତି, ଆପ୍ଲିକେସନ କରିଛନ୍ତି କେମିତି, ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛି, କରିବି ମଧ୍ୟ ଆଗାମୀ ଦିନରେ। ସେ ଜିନିଷ ଯେଉଁ ଖୋଳତାଡ଼ ଚାଲିଛି ନିଶ୍ଚିନ୍ତ ଭାବରେ ଏଥିରେ ତାଙ୍କର ସମ୍ପୃକ୍ତି ଅଛି ବୋଲି ଯାହା ଜଣାପଡ଼ୁଛି, ଆଉ ଭିଜିଲାନ୍ସ ରେଡ୍ ହେଲା ପରେ ତାହା ଆହୁରି ଦୃଢ଼ୀଭୂତ କରିଛି ଲୋକଙ୍କ ମନରେ ଯେ 45 ଲକ୍ଷରୁ ଅଧିକ କାହିଁକି ନ ହୋଇଥିବ। ତ ସେଥିପାଇଁ ୟାକୁ ଭଲ ଭାବରେ ତଦନ୍ତ ହେବା ଦରକାର, କିନ୍ତୁ ଦଳୀୟ ଆଧାର ଯେହେତୁ ଭିଜିଲାନ୍ସ ଯାଇଛି, ଦଳୀୟର ଚାପ ପଡ଼ି ଭିଜିଲାନ୍ସ ୟାକୁ ରଫାଦଫା ନ କରିବା ଦରକାର। ଏତଲା ମଧ୍ୟ ହୋଇଥିଲା ଯିଏ ଇଏ ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଧମକ ଚମକ ଦିଆଯାଉଛି, ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦିଆଯାଉଛି, ଏ ପ୍ରକାର ଧନ୍ଦାରୁ ନିବୃତ୍ତ ରହିବା ଦରକାର। ତେବେ ସମବାୟ ସମିତିରେ ହୋଇଥିବା ଘୋଟାଲା ପଛରେ ଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନେଇ ସାଧାରଣରେ ଦାବି ହେଉଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ତାପସ ଦାସ, ଅର୍ଗସ ନ୍ୟୁଜ।